ନଗର କଂଗ୍ରେସ କମିଟି ପକ୍ଷରୁ ଖୋର୍ଦ୍ଧା ସାଇବର ଥାନାରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ବିରୋଧରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ନିକଟରେ ଜଗଦେବ କେତେକ ବୈଦ୍ୟୁତିକ ଗଣମାଧ୍ୟମରେ କଂଗ୍ରେସ ନେତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟିର ପ୍ରବକ୍ତା ସୋନାଲି ସାହୁଙ୍କ ଚରିତ୍ରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଏହାର ପ୍ରତିବାଦରେ ଖୋର୍ଦ୍ଧା ନଗର କଂଗ୍ରେସ କମିଟି ପକ୍ଷରୁ ନଗର କଂଗ୍ରେସ କମିଟି ସଭାପତି ରଞ୍ଜିତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଖୋର୍ଦ୍ଧା ସାଇବର ଥାନାରେ ଲିଖିତ ଭାବରେ ବିଧାୟକ ଜଗଦେବଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ପରି ଭାଇଚାରା ସହରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଜାଣିଶୁଣି ଖୋର୍ଦ୍ଧାରେ ମୁସଲମାନ ଓ ହିନ୍ଦୁଙ୍କ ଭିତରେ ଦଙ୍ଗା କରାଇବାକୁ ଚେଷ୍ଟା କରୁଛନ୍ତି ବିଧାୟକ। ସେ ଭୁଲ ସ୍ୱୀକାର ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ କଂଗ୍ରେସ ବାଧ୍ୟ ହେବ, କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଜାଣିବା ଦରକାର ଯେ କଂଗ୍ରେସ ବିରୁଦ୍ଧରେ ସ୍ୱର ଉଠେଇଲେ କେତେ ମହଙ୍ଗା ପଡ଼େ। ସେ ନିଶ୍ଚିତ ଭୋଗ କରିବେ ଏବଂ ତାର ପ୍ରତି ଜବାବ ଦିଆଯିବ। ପ୍ରଥମେ ଆଇନଟାକୁ ଆମେ ହାତକୁ ନେବା ପାଇଁ ଚାହୁଁନାହୁଁ। ତେଣୁ ଆଇନଗତ ଆଜି ଯେଉଁ ସାମ୍ବିଧାନିକ ଅନୁସାରେ ଆପଣଙ୍କୁ ଦିଆଗଲା, ଆପଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଠିକ୍ ଅଛି, ସୁବିଧା। କଂଗ୍ରେସ ତରଫରୁ ଆମେ ଆସିଥିଲୁ ଏଇଠି ଗୋଟେ ଦାବିପତ୍ର ଦେବା ପାଇଁ ଆମର MLA ଏଗନେଷ୍ଟରେ। ଆଉ ଗୋଟେ ସାଧାରଣ ଲୋକ ବି କାହା କୌଣସି ସ୍ତ୍ରୀ ଲୋକର ଚରିତ୍ର ଉପରେ କିଛି କହିପାରିବେ ନାହିଁ, କିନ୍ତୁ ଗୋଟେ ଆମର MLA ହେଇକି ଗୋଟେ ସ୍ତ୍ରୀ ଲୋକ ଉପରେ ଏତେ ବଡ଼ ଅପମାନ ଦେବାଟା ଠିକ୍ ନୁହଁ। ସେଇଥିପାଇଁକା ଆମେ ଆସିଥିଲୁ ଏଇଠି ଗୋଟେ ଦାବିପତ୍ର ଦେବା ପାଇଁ। କ'ଣ କହିଲେ ଦାବିପତ୍ର ନେଇକି? ଦାବିପତ୍ର ଦେଇକି ଆମେ କହିଛୁ କି ଆପଣ ଟିକେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆମେ ତା ଉପରେ କିଛି ଆକ୍ସନ୍ ନେବୁ। ଆପଣ ଆଜି ଆସିଥିଲେ ବର୍ତ୍ତମାନ ସାଇବର ଥାନାକୁ, କ'ଣ ପାଇଁ? ଦେଖନ୍ତୁ, ଆମ ଖୋର୍ଦ୍ଧାର ବିଧାୟକ ମାନନୀୟ ପ୍ରଶାନ୍ତ ଜଗଦେବ ସବୁବେଳେ ନିଜକୁ ଅଶାନ୍ତ ଜଗଦେବ ବୋଲି ଯେଉଁ କହି ଆସୁଛନ୍ତି, ତାହା ଆଜି ଆମେ ତାକୁ ପ୍ରତିପାଦନ କରିଦେବାକୁ ଚାହୁଁଥିଲୁ ଯେ ସେ ପ୍ରକୃତରେ ହେଉଛନ୍ତି ଅଶାନ୍ତ। ଦେଖନ୍ତୁ, ଆମର ଜଣେ ବିଧାୟକ ପ୍ରାର୍ଥିନୀଙ୍କ ବିରୁଦ୍ଧରେ କିଭଳି ଭାବରେ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଭଳି ଭାବରେ ଜଣେ ମହିଳା ସିଏ, ସେ ମହିଳାଙ୍କ ବିରୁଦ୍ଧରେ କେଉଁଭଳି ଭାବରେ ବକ୍ତବ୍ୟମାନ ଦେଲେ, ତାହା ଅତି ନିନ୍ଦନୀୟ। ଏବଂ ଦଳ ଆମର ନିଷ୍ପତ୍ତି ନେଇଛି, ଯଦି ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ତାଙ୍କ ପ୍ରତି ଆମର ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବା କଥା ଆମେ କରିବୁ। ଆଜି ନ୍ୟାୟିକ ଦୃଷ୍ଟିରୁ ଆଜି ସାଇବର ଥାନାକୁ ଆସିଥିଲୁ। ଆମର ସମସ୍ତ କର୍ମୀ ସହିତ ଆସି ତାଙ୍କ ବିରୁଦ୍ଧରେ ଆମେ ଯାହା ଯାହା ଆମର ସବୁ ଲିଖିତ ଆକାରରେ ଆଜି ଦେଲୁ ଏବଂ ଆମେ ଆଶା ରଖିଛୁ ତାହା ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଗ୍ରହଣ କରା ନଯାଏ, ଆମର ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ତାଙ୍କ ବିରୁଦ୍ଧରେ ଯାହା ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।